स्वागत जनेबी आज आम प्रथम कंटेस्टेंट को श्रुति सौजन्य पुहान श्रुति
ସେ ଜଜେସ୍ କହିବେ ମହାଜଜ୍ କହିବେ କିନ୍ତୁ କ'ଣ ଏକ୍ସପ୍ରେସନ୍ର ଡ୍ୟାନ୍ସ ଆଜି ଶ୍ରୁତି କଲେ ଏନ୍ଜୟ କରିବାର ଅଛି ଏନ୍ଜୟ କଲି ଯାହା କମେଣ୍ଟ ହବ ଦେଖାଯିବ କମେଣ୍ଟ କିଏ କରିବ ବୁଝିପାରୁଛି ଭୁଲ ହେଇଛି ବୋଲି ବଟ୍ ଜଜ୍ ମାନେ କହିବେ ଭଲସେ ଜଜ୍ ମାନଙ୍କୁ ପଚାରିବାକୁ ଚାହିଁବି ବୈଦ ଭାଇ ଆପଣ ଡ୍ୟାନ୍ସ କରୁଥିଲେ ମୁଁ ଦେଖିଲି ଥ୍ରୁ ଆଉଟ୍ ଦ ସଙ୍ଗ୍ ଏ ସୁରରେ ଲୟରେ ତାଳରେ ତମେ ଏକ ନମ୍ବର ଥ୍ୟାଙ୍କ ୟୁ ସାର୍ ବହୁତ ବଢ଼ିଆ ଗାଇଛ ବହୁତ ବଢ଼ିଆ ଆଉ ଗାଉଛ ଯାହା ଯାହା ଯେଉଁ ନାଚ ଲୋ ବୋପା ମୁଁ ସେ ନାଚରେ ଫିଦା ଆଗେ ହେଲି ତାପରେ ଗୀତରେ ହେଲି କାରଣ ସବୁ ଯାହା ଲାଇନ୍ କହୁଛି ଲିରିକ୍ ଯାହା କହୁଛି ତମେ ସେଇ ଏକ୍ସପ୍ରେସନ୍ ଦେଖାଉଛ କେଉଁଠି ବି ଛାଡ଼ିନ ବହୁତ ବଢ଼ିଆ ଭଗବାନ କରନ୍ତୁ ତମେ ବହୁତ ଆଗକୁ ଯାଅ ଥ୍ୟାଙ୍କ ୟୁ ସାର୍ ଥ୍ୟାଙ୍କ ୟୁ ସୋ ମଚ୍ ବୈଦ ଭାଇ ପ୍ରଜ୍ଞା ମାମା ବହୁତ ଏନ୍ଜୟ କରିକି ଗାଇଲ ଖୁସି ଲାଗିଲା କି ତମେ ଆଜି ଏକଦମ୍ ମଜା ମଜଲିସ୍ର ସହିତ ନାଚି ନାଚି ଗାଉଥିଲ ଏତେ ସୁନ୍ଦର ଏନ୍ଜୟ କରୁଥିଲ ଆଣ୍ଡ ଏଇଆ ଭାବିକିରି ମନରେ ଗାଉଥିଲ କି ମୁଁ ମୋର ବେଷ୍ଟ ଦେବି ଆଉ ମୁଁ ମୋର ଜିଜାନ ଲଗେଇକି ପରଫର୍ମ କରିବି ପୁରା ଡ୍ୟାନ୍ସ କରିକି ପରଫର୍ମ କରିକି ଗାଇବି ଆଣ୍ଡ ବାକି ରିଜଲ୍ଟ ଯାହା ହେବ ସେଇଟା ଜଗନ୍ନାଥଙ୍କ ହାତରେ ଦ୍ୟାଟ୍ସ ଅ ଭେରି ଗୁଡ୍ ସ୍ପିରିଟ୍ ଆଣ୍ଡ ଭଲ ବି ତମେ ଜାଣିଛ କି ତମର ଭୁଲ ବି ହେଇଛି ସେଇଟା ବି ତମେ କହିଛ ଯେ ମୁଁ ଭୁଲ ତ କରିଛି ଭୁଲ ନକଲେ ଶିଖିବି ବ୍ୟା କେମିତି ତ ମୁଁ ଯେଉଁ କିଛି କିଛିଟା ଭୁଲ ଧରିଛି ସେଇଥିରୁ ମୁଁ ଗୋଟେ କହିଦେଉଛି ଯେ ଓରିଜିନାଲ ଗୀତରେ ଏଇଟା ଇରା ନାନୀ ଗାଇଛନ୍ତି ତ ସେ ବହୁତ ପଞ୍ଚର ସହିତ ଗାଆନ୍ତି ବହୁତ ଥ୍ରୋର ସହିତ ଗାଆନ୍ତି ଆଣ୍ଡ ଶ୍ରୁତିଙ୍କ ପ୍ୟାଟର୍ନ ହେଲା କି ସେ ଟିକେ ଆରାମସେ ବସେଇ ବସେଇକି ଗାଆନ୍ତି ତ ଯେଉଁଟା ଓରିଜିନାଲ ଗୀତରେ ଅଛି ମାମା ସେଇ ଫ୍ଲେଭରଟା ଆମେ ଯଦି ଟିକେ ଆଣିଥାନ୍ତେ ତମେ ଇମ୍ପ୍ରୋଭାଇଜ୍ କର ତମ ହିସାବରେ ତମେ ଇମ୍ପ୍ରୋଭାଇଜ୍ କର ବଟ୍ ଓରିଜିନାଲ ଯେଉଁ ଜିନିଷଟା ସେଇଟା ଯଦି ଆମେ ଟିକେ ପାଇଯାଇଥାନ୍ତୁ ନା ଆମ ପାଖରେ ଆଉ କ୍ୱେଶ୍ଚିନ୍ କରିବା ପାଇଁ କିଛି ମାନେ ମଉକା ହିଁ ନଥାନ୍ତା ଯେମିତି ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର ତ ସେଇ ଜିନିଷଟା ମୁଁ ଟିକେ ଖୋଜୁଥିଲି ଆଣ୍ଡ ତମେ ପ୍ରେମରେଟା ସିଧା ଆଣୁଥିଲ ପ୍ରେମରେ ବଟ୍ ଓରିଜିନାଲରେ ପ୍ରେମରେ ଏଇଟା ବସ୍ ଥରେ କରିଦେଇଥାନ୍ତା ବିକଜ୍ ପୁରା ଗୀତରେ ଥରଟେ ବି କରିଲନି ତ ମୁଁ ସେଇଥିଲାଗି କହିଲି ଅଦରୱାଇଜ୍ ତମେ ନିଜ ଷ୍ଟାଇଲରେ ଗାଇଲ ଉଚ୍ ଇଜ୍ ଅ ଭେରି ଗ୍ରେଟ୍ ଥିଙ୍ଗ୍ ଆଣ୍ଡ ତମେ ଶିଖୁଛ ଆହୁରି ଗୁଡ଼ାଏ ଗୁଡ଼ାଏ ଜାଗାରେ ମାଇନ୍ୟୁଟ୍ ଯାହା ବି ଫଲ୍ଟ ହେଇଛି ସେଟା ଜାଣିଲେ ସଂଶୋଧନ ହେଇଯିବ ରାଇଟ୍ ଅଲ୍ ଦ ବେଷ୍ଟ ଥ୍ୟାଙ୍କ ୟୁ ସୋ ମଚ୍ ଥ୍ୟାଙ୍କ ୟୁ ପ୍ରଜ୍ଞା ଅର୍ପିତା ଶ୍ରୁତି ଫାର୍ଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେଟ୍ କରିବି କି ତମେ ତମ ଜନ୍ରେରୁ ବାହାରିକି ଗୋଟେ ଅଲଗା ଡିଫରେଣ୍ଟ ଜନ୍ରେ ଟ୍ରାଏ କରିଲ ଆଣ୍ଡ ପୁଣି ତାକୁ ଏନ୍ଜୟ କରିକି ନାଚି ନାଚିକି ଗାଇବା ପାଇଁ ବି ଚେଷ୍ଟା କରିଲ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ତୁମକୁ ଥ୍ୟାଙ୍କ ୟୁ ଆଣ୍ଡ ରହିଲା ଏଇଟା ତମେ ଯେହେତୁ ଫାର୍ଷ୍ଟ ଆଟେମ୍ପ୍ ଥିଲା ମୋତେ ଭଲ ଲାଗିଲା ବହୁତ ଭଲ ଲାଗିଲା ବୋଲି କହିବିନି ବିକଜ୍ ଗୁଡ଼ାଏ ଜାଗା ଥିଲା ଯେଉଁଟା ତମେ ମିସ୍ କରୁଥିଲ ଆଣ୍ଡ ଯେହେତୁ ତମେ ବହୁତ ଫୋକସ୍ ଥିଲ କି ମୁଁ କେମିତି ପରଫର୍ମ କରିବି ନହେଲେ ଟିକେ ଇନଭଲ୍ଭମେଣ୍ଟ ବି ମୋତେ କମ୍ ଲାଗିଲା ଟିକେ ଫିଲ୍ଡରେ ଟିକେ ମୋତେ ଲାଗିଲା କେଉଁଠି ନା କେଉଁଠି ଲ୍ୟାକ୍ କରୁଥିଲ ଏନିୱେ ଭଲ ଲାଗିଲା ଆଉ ଯାହା ଯାହା ବି ଭୁଲ ଜଜେସ୍ ମାନେ କହିଲେ ସେଟାକୁ ମନରେ ରଖିବ ଓକେ ଧୀରେ ଧୀରେ ହେଇଯିବ ୟୁ ଆର୍ ଭେରି ୟଙ୍ଗ ନାଇଟ୍ ରାଇଟ୍ ନାଓ ଓକେ ବହୁତ ଲମ୍ବା ରାସ୍ତା ଅଛି ଗଡ୍ ବ୍ଲେସ୍ ୟୁ ଥ୍ୟାଙ୍କ ୟୁ ସୋ ମଚ୍ ଥ୍ୟାଙ୍କ ୟୁ ସୋ ମଚ୍ ଜଜେସ୍ ଭାଇନା କ'ଣ କହିବାକୁ ଚାହିଁବେ ଶ୍ରୁତି ସୌଜନ୍ୟ ଆଜି ବହୁତ ଅଲଗା ଗୋଟେ ଡିଫରେଣ୍ଟ ମୁଁ ତାକୁ ଆଉ ଦେଖିଲି ଶୁଣିଲି ତାକୁ ମାମା ତମେ ଆଜି ଯେଉଁ ପରଫର୍ମ କଲ ଏକ୍ସପ୍ରେସନ୍ ଦେଲ ନାଚିଲ ନିଜେ ତ ଏନ୍ଜୟ କରୁଥିଲ ଏବଂ ଅନ୍ୟମାନଙ୍କୁ ବି ତମେ ଏନ୍ଜୟ କରିବା ପାଇଁ ଗୋଟେ ମୌକା କ୍ରିଏଟ୍ କଲ ଆଣ୍ଡ ଦ୍ୟାଟ୍ସ ହ୍ୱାଟ୍ ଆକ୍ଚୁଆଲି ଇଜ୍ ସିଙ୍ଗିଙ୍ଗ ମାନେ ଗୋଟେ ଷ୍ଟେଜ୍ରେ ଯେତେବେଳେ ତମେ କରୁଛ ପରଫର୍ମ କରୁଛ ଟୋଟାଲ୍ ଇନଭଲ୍ଭମେଣ୍ଟ ଅଛି ଗୀତ ଭିତରେ ଗାଇକିରେ ଅଛି ଏକ୍ସପ୍ରେସନ୍ ଅଛି ତାକୁ ବି ଏକ୍ସପ୍ରେସ୍ କରୁଛ ଦ୍ୟାଟ୍ସ ଅ ଭେରି ଗୁଡ୍ ଥିଙ୍ଗ ଆଉ ବହୁତ ବଢ଼ିଆ ପଜିଟିଭ୍ ଇମ୍ପ୍ରୁଭମେଣ୍ଟ ୱିଚ୍ ଆଇ ନେଭର୍ ଏକ୍ସପେକ୍ଟେଡ୍ ଆକ୍ଚୁଆଲି ଓକେ ଚଲ କିପ୍ ଇଟ୍ ଅପ୍ ଥ୍ୟାଙ୍କ ୟୁ ସୋ ମଚ୍ ଥ୍ୟାଙ୍କ ୟୁ ସୋ ମଚ୍ ଅମ୍ରିତା ବହୁତ ସୁନ୍ଦର ଗାଇଲ ଆଉ ଯେମିତି ପ୍ରଜ୍ଞା କହିଲେ ସେଇଟା ଆକ୍ଚୁଆଲି ମୁଁ ବି ଖୋଜୁଥିଲି କି କେଉଁଠି ଗୋଟେ ତ କରିବ ତମେ କିନ୍ତୁ ପୁରା ଗୀତରେ ତମେ କଲନି ବଟ୍ ଠିକ୍ ଅଛି ତମେ ତମ ଷ୍ଟାଇଲରେ ଗାଇଲ ସେଇଟା ବି ଗୋଟେ ଭଲ ଜିନିଷ ଗୀତକୁ ଆପଣେଇ ନେବା ନିଜ ଷ୍ଟାଇଲରେ ଗାଇବା ତମେ ଗୀତରେ ପୁରା ଏନାକ୍ଟ କରୁଥିଲ ମୋତେ ଲାଗୁଥିଲା କି ମାନେ ଫ୍ୟୁଚର ପ୍ଲେବ୍ୟାକ୍ ସିଙ୍ଗର ହିରୋଇନ୍ ପାଇଁ ପ୍ଲେବ୍ୟାକ୍ କରିବା ପାଇଁ ପୁରା ରେଡ଼ି କାରଣ ଯେମିତି ସିଙ୍ଗର୍ସ ମାନେ ସେଇ ଫିଲ୍ଟା ପୋର୍ଟ୍ରେ କଲେ ହିଁ ହିରୋ ହିରୋଇନ୍ସ ଯିଏ ବି ସେ ଲିପ୍ସିଙ୍ଗ ଦେବେ ସେ ଗୀତକୁ ସେଇ ମାନେ ଫିଲ୍କୁ ଇମୋଟ୍ କରିକି ସେ ଦେବେ ତ ତମେ ସେଇଟା ଗାଇଲା ବେଳେ ହିଁ ଫିଲ୍ କରୁଥିଲ ତମ ଏକ୍ସପ୍ରେସନ୍ ଏତେ ବଢ଼ିଆ ଥିଲା ଏତେ ସୁନ୍ଦର ଥିଲା ଆମେ ବି ଏନ୍ଜୟ କରୁଥିଲୁ ଆଣ୍ଡ ମୁଁ ତମକୁ ଗୋଟେ ବହୁତ ଭଲ ସିଙ୍ଗର ଭାବେ ଆଗକୁ ଦେଖୁଛି ଏବେଠୁ ଆଇ କ୍ୟାନ୍ ଫିଲ୍ ଦ୍ୟାଟ୍ ତ ତମ ଫ୍ୟୁଚର୍ ପାଇଁ ଅଲ୍ ଦ ବେଷ୍ଟ
आउ रिजल्ट्स पाई मो तरफ बहुत सारा बेस्ट विशेस। थैंक यू सो मच अमृता। सो श्रुति लेट्स होप फॉर द बेस्ट। एबे तो मार्क्स फिलहाल हिडन रहिबो, वेट करबा कोन होछ रिजल्ट। थैंक यू। जय श्री जगन्नाथ। जय श्री जगन्नाथ। भरपूर मनोरंजन पाई सिद्धार्थ टीवी, सिद्धार्थ भक्ति एवं सिद्धार्थ गोल्ड आज ही निजो केबल किंबा डीटीएच ऑपरेटर को कॉल करी सब्सक्राइब करंतु। तीनटी चैनल मासिक मात्र 16 टंका रे।